ପିଲାମାନେ ଆଜି ଆମେ ଶିଖିବା ପକ୍ଷୀ ମାନଙ୍କର ନାମ। CROW କ୍ରୋ କହିଲେ କାଉ। BAT ବ୍ୟାଟ୍ କହିଲେ ପାଦୋଡ଼ି। BLACK TRONGO ବ୍ଲାକ୍ ଡ୍ରଙ୍ଗୋ କଜଳପାତି। BLUEJAY ବ୍ଲୁ ଜେ ଭଦଭଦଳିଆ। EMU ଏମୁ କହିଲେ ଏମୁ। PIGEON ପିଜନ୍ କହିଲେ ପାରା। DOVE ଡବ୍ ଡବ୍ କହିଲେ କପୁତ। WOODPECKER ଓଡ୍ ପିକର କହିଲେ କାଠ ହଣା। COCK କକ୍ କହିଲେ କୁକୁଡ଼ା ଗଞ୍ଜା। HEN ହେନ୍ କହିଲେ ମାଇ କୁକୁଡ଼ା। CHICKEN ଚିକେନ୍ କହିଲେ କୁକୁଡ଼ା ଛୁଆ। COCKOO କୋକୋ କହିଲେ କୋଇଲି। KITE କାଇଟ୍ କାଇଟ୍ କହିଲେ ଚିଲ। PARROT ପ୍ୟାରଟ୍ ପ୍ୟାରଟ୍ କହିଲେ ଶୁଆ। PEACOCK ପିକକ୍ ପିକକ୍ କହିଲେ ମୟୂର। PENGUIN ପିଙ୍ଗୁଇନ୍ ପିଙ୍ଗୁଇନ୍ କହିଲେ ପିଙ୍ଗୁଇନ୍। OWL ଓଲ୍ କହିଲେ ପେଚା। OSTRICH ଅଷ୍ଟ୍ରିଚ୍ କହିଲେ ଓଟ ପକ୍ଷୀ। QUIAIL କୋଏଲ୍ କହିଲେ ଗୁଣ୍ଡୁରି। SPARROW ସ୍ପାରୋ କହିଲେ ଘର ଚଟିଆ। SWAN ସ୍ୱାନ୍ କହିଲେ ରାଜହଂସ। HERON ହିରନ୍ କହିଲେ ବଗ। KINGFISHER କିଙ୍ଗଫିଶର କହିଲେ ମାଛ ରଙ୍କା। ଥ୍ୟାଙ୍କ ୟୁ।